ପୃଥିବୀକୁ ମାଡ଼ି ଆସୁଛି ଏକ ବଡ଼ ବିପଦ। ପୃଥିବୀ ସହ ମାଡ଼ ହେବ ସୌରଝଡ଼, ଯାହାଫଳରେ ବନ୍ଦ ହୋଇଯାଇପାରେ ରେଡିଓ, ଜିପିଏସ୍ ଏବଂ ସାଟେଲାଇଟ୍। ଏକ ସାପ ଆକୃତିର ସୌରତାପ ବାହାରି ପୃଥିବୀ ସହ ଜୋରରେ ଧକ୍କା କରିପାରେ ବୋଲି ନାସା ଆକଳନ କରିଛି। ଏଥିରେ ଏମିତି ରଶ୍ମି ଥାଇପାରେ ଯାହା ପୃଥିବୀର ଟେକ୍ ବ୍ଲାକ୍ଆଉଟ୍ କରିପାରେ, ଅର୍ଥାତ୍ ସାଟେଲାଇଟ୍ ଆଧାରିତ ସେବା ଯେମିତିକି ଟିଭି, ରେଡିଓ, ମୋବାଇଲ ଆଦି ବନ୍ଦ ହେବାର ଆଶଙ୍କା ରହିଛି। କୁହାଯାଉଛି ସୂର୍ଯ୍ୟ ବାତାବରଣରୁ ପୃଥିବୀ ଆଡ଼କୁ ଏକ ବଡ଼ ଧରଣର ଉତ୍ତପ୍ତ ଝଡ଼ ମାଡ଼ କରିପାରେ। ସୌରଝଡ଼ ସୌରପୃଷ୍ଠରେ କ୍ଷଣିକ ପରିବର୍ତ୍ତନ ଫଳରେ ଉତ୍ପନ୍ନ ହୋଇଥାଏ। ଏହାକୁ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ, ଯଥା G1, G2, G3, G4 ଏବଂ G5। ଏହା ମଧ୍ୟରୁ G5 ଶ୍ରେଣୀର ସୌରଝଡ଼ ହୋଇଥାଏ ସବୁଠୁ ବିପଦପୂର୍ଣ୍ଣ। କିନ୍ତୁ ନାସାର ଆକଳନ ଅନୁଯାୟୀ ପୃଥିବୀ ପୃଷ୍ଠକୁ ଯେଉଁ ବିପଦ ରହିଛି ତାହା G2 ବା G3 ଶ୍ରେଣୀର ହୋଇପାରେ। ଅର୍ଥାତ୍ ବିପଦ ନଥିଲେ ବି ଆଦୌ ଯେ ବିପଦ ନାହିଁ ସେ କଥାକୁ ଏଡ଼ାଇ ହେବ ନାହିଁ। ଏନେଇ ବିଶେଷଜ୍ଞଙ୍କ କହିବା କଥା ହେଉଛି, ଏହା ହେଉଛି ଅତି ସାଧାରଣ କଥା, କିନ୍ତୁ ବେଳେବେଳେ ଏହାର ଇଣ୍ଟେନ୍ସିଟି ବହୁତ ଅଧିକ ହୋଇଥାଏ, ତେଣୁ ଏହା ଯୋଗାଯୋଗ ଏବଂ ବିଦ୍ୟୁତ୍ କ୍ଷେତ୍ରରେ କ୍ଷତି ଘଟାଇପାରେ। ଏବେ ଯେଉଁ ସୌରଝଡ଼ ବା ସୋଲାର ଫ୍ଲେୟାର ବିଷୟରେ ଚର୍ଚ୍ଚା ହେଉଛି, ତାହା ପ୍ରକୃତରେ ଗୋଟିଏ ବିରାଟ ବଡ଼ କଣିକାର ସମଷ୍ଟି, ଯେଉଁଟାକି ସୂର୍ଯ୍ୟରୁ ବାହାରି ପୃଥିବୀ ଆଡ଼କୁ ଆସୁଛି। ସୌରଝଡ଼ ସମୟରେ ଆମର ଯୋଗାଯୋଗ କ୍ଷେତ୍ରରେ, ଟେଲିକମ୍ୟୁନିକେସନ୍ ଯେଉଁ ସାଟେଲାଇଟ୍ ରହିଛି, ବା ବିଦ୍ୟୁତ୍ ଉତ୍ପନ୍ନ କ୍ଷେତ୍ରରେ କିଛି ବ୍ୟାଘାତ ଘଟିପାରେ, କିନ୍ତୁ ଏଭଳି ଘଟିବ ବୋଲି କୌଣସି ସମ୍ଭାବନା ନାହିଁ ବୋଲି ନାସା ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ବହୁତ କମ୍ ପରିମାଣରେ ଘଟିପାରେ, ଏଥିରେ ଭୟଭୀତ ହେବାର କିଛି କାରଣ ନାହିଁ। ଏହା ଗୋଟିଏ ସାଧାରଣ ଘଟଣା, ଏଭଳି ସବୁବେଳେ ଘଟୁଛି, ତେଣୁ ଏହାକୁ ଲୋକମାନେ ଯେଉଁ ପ୍ୟାନିକ୍ ସୃଷ୍ଟି ହେଉଛି ହେବାର କୌଣସି କାରଣ ନାହିଁ। ଏ ଯେଉଁ ଆସୁଥିବା ସୌରଝଡ଼ର କୌଣସି ପ୍ରକାର ପ୍ରଭାବ ଆମ ଉପରେ ପଡ଼ିବାକୁ ଯାଉନାହିଁ। ଶେଷଥର ପାଇଁ ଚଳିତ ବର୍ଷ ଫେବୃଆରୀ ମାସରେ ସୌରଝଡ଼ ଦେଖିବାକୁ ମିଳିଥିଲା, ଯାହାଫଳରେ ସ୍ପେସ୍ଏକ୍ସ ଷ୍ଟାରଲିଙ୍କ ସାଟେଲାଇଟ୍ ଫେଲିୟର ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।